ସେ 4 ମାସ ଖାଇଛି, ଦେହ ମୁଣ୍ଡ ସବୁ ଫୁଲେଇଦେଲା, ଗୋଡ଼ ହାତ ଦେହ ସବୁ ପୁରା ମୋଟା ମୋଟା ହେଇଗଲା। ତାକୁ ଆଜୀବନ କାରାଦଣ୍ଡ ହଉ। 2 ଦିନ ତଳେ ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ ଧରା ପଡ଼ିଥିଲା ନକଲି ଡାକ୍ତର ଅଜିତ କାଣ୍ଡି। ନିଜକୁ ଡାକ୍ତରର ପରିଚୟ ଦେଇ ନକଲି ଔଷଧ ଦେଇ ବିଭିନ୍ନ ଲୋକଙ୍କୁ ଠକିଥିବା ବେଳେ ବର୍ତ୍ତମାନ ଅଭିଯୋଗକାରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଯେଉଁ ମାଳ ମାଳ ଦେଖୁଛନ୍ତି, ଔଷଧ କାଚ ବଟଲ ସବୁଗୁଡ଼ିକୁ ଦେଖୁଛନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ୟାକୁ ଟିକେ ଜୁମ୍ କରିବେ କି ଏଇ ଯେଉଁ ଡବାଗୁଡ଼ିକ ରହିଛି, ଯେଉଁ ପାଖାପାଖି 3000 ଟଙ୍କାର ଗୋଟିଏ ବୋତଲର ପ୍ରାଇସ୍ ରହିଛି, ଏଇ ବୋତଲ ଗୁଡ଼ିକୁ ବିଭିନ୍ନ ଆଳ ଦେଖେଇ ଲୋକମାନଙ୍କୁ ଠକିବା ସହିତ ବିଭିନ୍ନ ଯେଉଁ କ୍ରିମ୍ ରହିଛି, ଯେଉଁ ଆଣ୍ଟିବାୟୋଟିକ୍ କ୍ରିମ୍ ମଧ୍ୟ ରହିଛି, ବିଭିନ୍ନ କ୍ୟାପ୍ସୁଲ ରହିଛି, ୟା ଭିତରେ ମଧ୍ୟ ଏବେ ବି କ୍ୟାପ୍ସୁଲ ରହିଥିବା ଯାହା ଜଣାପଡ଼ୁଛି, ୟାକୁ ହଜାର ହଜାର ଟଙ୍କା ଦେଇ ଲୋକମାନେ କିଣିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରୋଗାଗ୍ରସ୍ତ ହୋଇ ଆହୁରି ଅଧିକ ଟଙ୍କା ସେମାନଙ୍କର ଖର୍ଚ୍ଚ ହେଉଛି। ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ କ'ଣ କହିବେ ଏଇ ଯେଉଁ ଘଟଣା, ଅଜିତ କାଣ୍ଡି ଯେତେବେଳେ 2 ଦିନ ତଳେ ଗିରଫ ହୋଇଛି, କ'ଣ କହିକି ଆପଣଙ୍କ ବିଶ୍ୱାସ ଜନ୍ମେଇଲା ଏବଂ ଆପଣ ଯେହେତୁ ରୋଗାଗ୍ରସ୍ତ ଅଛନ୍ତି, କେମିତି ଆପଣଙ୍କ ପାଖକୁ ଆସିଲା, କେମିତି କଣ୍ଟାକ୍ଟ କଲା, କେମିତି ଆପଣଙ୍କୁ ଏତେ ପରିମାଣର ଗୋଟିଏ 40 ରୁ 50 ହଜାର ଟଙ୍କାର ଔଷଧ ବିକ୍ରି କରିଦେଇ ଏକାଥରେ ଚାଲିଗଲା? କହିଲା 6 ମାସ ଭିତରେ ମୁଁ ଆପଣଙ୍କ କିଡ଼ନୀ ପୁରା ସୁସ୍ଥ କରିଦେବି, ଆଉ ଆପଣ ମେଡ଼ିକାଲ ଯାଆନ୍ତୁନି। ଆମର ବିଶ୍ୱାସ ହୋଇଗଲା, ଆଉ କାହିଁ ମେଡ଼ିକାଲ ଯିବୁ। ସେ 4 ମାସ ଖାଇଛି, ଦେହ ମୁଣ୍ଡ ସବୁ ଫୁଲେଇଦେଲା, ଫୁଲିଲା ବାନ୍ତି। ଆଜ୍ଞା, ନକଲି ଔଷଧ? ଆଜ୍ଞା ଆଜ୍ଞା, ନକଲି ଡାକ୍ତରର ନକଲି ଔଷଧ? ଆଜ୍ଞା ଆଜ୍ଞା, ଇଏ କିଛି କାମ କଲାନି। କେମିତି ଆସିଲା, କ'ଣ କହିଲା, ଆପଣଙ୍କୁ ଟ୍ରିଟମେଣ୍ଟ ତ କରିଥିବ, କ'ଣ କହିକି ତା ଫୋନ କଲା ବେଳେ ସେ କହୁଛି ଏଇଟା ଖାଇଦିଅ, ସେଇଟା ଖାଇଦିଅ, ଯାହା ଖାଇଲେ ବି ଫୁଲିଲା ବେଶୀ, ଗୋଡ଼ ହାତ ଦେହ ସବୁ ପୁରା ମୋଟା ମୋଟା ହେଇଗଲା। କେଉଁ କମ୍ପାନୀର ଔଷଧ ଆଜ୍ଞା? ଇଏ ତ କୌଣସି, ଯେତିକି ଆମର ନଲେଜ୍ ଅଛି, ଏଇସବୁ ମେଡ଼ିସିନ ଦୋକାନରେ ମିଳିନି ଆଜ୍ଞା। ଏଇଟା କେଉଁଠୁ ଆପଣ କେମିତି ବିଶ୍ୱାସ ଆସିଲା ଆପଣଙ୍କର ଏତେ ବଡ଼ ଗୋଟେ ରୋଗ ପାଇଁ ଆପଣ ଏଇସବୁକୁ ବ୍ୟବହାର? ମୁଁ ଭଲ ହେଇଯାଇଛି, ଆଉ ମୋର ସବୁ ବନ୍ଧୁବାନ୍ଧବ ଆମେ ଏଇଠି ଭଲ ହେଇଛି ବୋଲି ଏଇ ଔଷଧ ଆମେ ଲୋକମାନଙ୍କୁ ଦେଉଛୁ। ଏମିତି କହିଲା, ଆମେ ବୁଝିବାକୁ ବି ସମୟ ହେଲାନି। କ'ଣ କହିବେ ଯେତେବେଳେ ଆପଣ ଅଭିଯୋଗ କଲେ, ଅଭିଯୋଗ ପରେ ଅଜିତ କାଣ୍ଡି ମଧ୍ୟ ଗିରଫ ହୋଇଛି, ଏମିତି କେତେ ଲୋକଙ୍କୁ ଠକିଥିବ ସେ ଅନୁମାନ କରୁଛନ୍ତି? ବହୁତ ବହୁତ, ଏଇଠି ତ ଆମର 10-15 ଜଣଙ୍କୁ ଠକିଦେଲା। କଥାବାର୍ତ୍ତା ଶୈଳୀ କେମିତି ଥିଲା ଯେତେବେଳେ ଆସିଥିଲା ଆପଣଙ୍କ ବିଶ୍ୱାସ? ଆଜ୍ଞା, ଆପଣ କହିଲା ଆପଣ ଖାଆନ୍ତୁ 100%, ଯଦି ଭଲ ନ ହେଲା ତ ଆମେ ବୋତଲ ରଖିଥାନ୍ତୁ, ମୋତେ ଦେଇଦେବ, ମୁଁ ପଇସା ଦେଇଦେବି। କେତେ ଟଙ୍କାର ଆପଣ ଔଷଧ କିଣିଥିଲେ? ମୋର 45,000। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁ ଭାଇ ରହିଛନ୍ତି, ତାଙ୍କର ଅଭିଯୋଗ ଏହା ରହିଛି କି ତାଙ୍କର କିଡ଼ନୀ ରୋଗରେ ସେ ଆକ୍ରାନ୍ତ ଥିଲେ। ଯେତେବେଳେ 45,000 ଟଙ୍କା ପାଖାପାଖି ଯେତେବେଳେ ଔଷଧ ଗୁଡ଼ିକୁ କିଣିଛନ୍ତି ଏବଂ କିଣିବା ପରେ ତାଙ୍କ ଅଭିଯୋଗ ଶୁଣୁଥିଲେ, ଆଲୋଚନା କରିବା। କ'ଣ ଅଭିଯୋଗ ଆପଣଙ୍କର ରହିଛି ଅଜିତ କାଣ୍ଡି, ଯେତେବେଳେ ସେ ଆସିଥିଲା ଏଠି ଆପଣଙ୍କର ବିଶ୍ୱାସ ଜନ୍ମେଇଲା, ଏତେ ପରିମାଣର ଗୋଟିଏ ନକଲି ଔଷଧ ଆପଣଙ୍କୁ ବିକ୍ରି କଲା ଏବଂ ରୋଗ ମଧ୍ୟ ଆହୁରି ବଢ଼ିଲା, କମିଲାନି, କ'ଣ କହିବେ ତାକୁ ନେଇକି? ତାକୁ ଆଜୀବନ କାରାଦଣ୍ଡ ହଉ। ଆଉ ଅଭିଯୋଗ ଯେଉଁ କଲେ ଲକ୍ଷ୍ମୀସାଗର ଥାନାରେ, ପୋଲିସ ମଧ୍ୟ କ୍ୱିକ୍ ଆକ୍ସନ ନେଲା, ତାପରେ ତାକୁ କେମିତି ଦଣ୍ଡ ହେବା ଆବଶ୍ୟକ? କାହିଁକିନା ଜଣଙ୍କ ଜୀବନ ସହିତ ସେ ଏମିତି ଖେଳ ଖେଳି, ଜଣେ କ'ଣ 5 ଜଣଙ୍କ ଜୀବନ ସହିତ ଖେଳ ଖେଳିଛି। କ୍ୟାନ୍ସର ପେସେଣ୍ଟ ଜଣେ ଆମ ଘର ପାଖରୁ, ଆମର କିଡ଼ନୀ ପେସେଣ୍ଟ, 6 ମାସରେ ତୁମର 100% ଗ୍ୟାରେଣ୍ଟି ରୋଗ ଭଲ ହେଇଯିବ, ନହେଲେ ଯଦି ଭଲ ନ ହେବ ମୁଁ ତୁମର ଖୋଳ ସହ ସବୁ ରିଟର୍ଣ୍ଣ କରିଦେବି, ଆଉ ପଇସା ଆଉ ଖୋଳ ସହ ମୁଁ ସବୁ ନେଇଯିବି। ଯଦି ଗୋଟେ ବିଶ୍ୱାସ ଆସିଲା, ହଠାତ୍ ଜଣେ ବ୍ୟକ୍ତି ଆସୁଛନ୍ତି ଆପଣଙ୍କ ଘରକୁ, ଆପଣଙ୍କ ପରିବାରର ଜଣେ ଏତେ ଗୋଟେ ଅସୁବିଧାରେ ରହୁଛନ୍ତି, ତାଙ୍କୁ କେମିତି ଗୋଟେ ବିଶ୍ୱାସ କେମିତି ଆସିଲା ଆଜ୍ଞା? କ'ଣ ସେମିତି କରିଦେଲା ଯେ ଆପଣଙ୍କୁ ବିଶ୍ୱାସ କହିଲା? ତ କହିଲା ଏମିତି ଭଲ ହେବ ବୋଲି, ଆମେ କହିଲୁ ବିପଦ ପଡ଼ିଛି, ରୋଗ ହେଉଛି ଭଲ ହେଉନି, ଖାଇଲେ ଯଦି କହୁଛି ମେଡ଼ିସିନ ଭଲ ହେବ, କହିଲା 60-70 ହଜାର ଖର୍ଚ୍ଚ କଲେ ତୁମ କିଡ଼ନୀ ପୁରା ଓକେ ହେଇଯିବ, ନୂଆ ଭଳିଆ ପୁରା ରିପେୟାର ହେଇଯିବ, ଆଗ ଭଳିଆ ତୁମ ଅବସ୍ଥା ଫେରିଆସିବ, ତୁମେ ଆଉ ମେଡ଼ିସିନ ଖାଅ। ଆମେ ବିଶ୍ୱାସରେ ଖାଇଲୁ, ଆଉ କହିଲୁ ଯଦି କହୁଛି ରୋଗ ଭଲ ହେଇଯିବ, ପଇସା ଗଲେ ଯାଉ ପଛିକା, ଆମେ ମେଡ଼ିସିନ ଖାଇବା ଆଉ ବନ୍ଧା ଦେଇକି। ହଁ, ଆମେ ମେଡ଼ିସିନ ଖାଇଲୁ, ଆମେ ତାକୁ ତଥାପି କହିଲୁ ଆମେ ବ୍ୟାଙ୍କରେ ସୁନା ବନ୍ଧା ଦେଲୁ, LIC ବଣ୍ଡ ବନ୍ଧା ପକାଇକି ପଇସା ଦେଉଛୁ, ନା ତୁମେ ଏତେ କଷ୍ଟରେ ପଇସା ଦେଉଛ ଅଟୋ ଚଲେଇକି, ଆଉ ମୁଁ କ'ଣ ଜାଣୁନି, ସବୁ ତ ଗରିବ ଲୋକ, ଆମେ ବି ଗରିବ ଲୋକ, ଆଉ ମେଡ଼ିସିନ ଖାଇଲେ ତୁମର ଭଲ ହେବ, ମେଡ଼ିକାଲରେ 100,000 ଟଙ୍କା କାହିଁ ଖର୍ଚ୍ଚ କରିବ? ଆମକୁ ସେଇ ପ୍ରଲୋଭନ ଦେଖେଇ
आम घर को आसी मेडिसिन दे मासक मास आम पचारू ना धीरे धीरे केते थरा आछन दे आ घर को केते थरा 4 6 थरा 6 7 थरा हमर एडी 5 जन मेडिसिन खान आसीला बेले त बेसबुसा केम दे डाक्टर भलिया ना ना डाक्टर हले ना नॉर्मल आउ आईडी कार्ड पके के आसे आउ फिट फॉरवर्ड हे गे तो निश्चित भाव में आज शुणुले कि जो किडनी रोग से आक्रांत अच्छा व्यक्ति जनक पर लोक सहित आलोचना करते आज जे मैडम रही सामान कथा कही अजित कांडी जी रही ठकी सहित आलोचना करवा मैडम कौन कहला प्रथम जिते बड़े आसला अजित कांडी आप आसला पुओ कथा विषय आपड़ कहले खाओ पूरा भल हो ठीक हो मेडिसिन खाले कहे कैंसर रोगी तो आम सब रोगपाई अच्छे आम कैंसर जदि कहल बोन कैंसर मो पुअर कहे हाँ आम भी रिपोर्ट छाड़े कहे रिपोर्ट छाड़ आम रिपोर्ट छाड़ापर भी तापर देखिक कहले ना मुझे मेडिसिन देवी देलापर कहे ना छः मस पूरा खातु रेगुलापर तुम छुआर भल हो कत कि मुझे 40,000 टकर आज्ञा 4 मस तो सी भी गिरफ्त मैडम ये जो आपणकर क्षतिपूरण आप स्वास्थ्य अवस्था जहाँ खराब होता अभियोग कर प्रकृत में सी गिरफ ना ना क्षतिपूरण सब से दौ तार धरा पड़ू जहाँ भी जहाँ भी होते लोग जीवन एम नष्ट आम जीवन आम छु छोट छुआर जदि एम पांच घर एमती कला सी आउ क्या क्या मेडिसिन देखिए हो अच्छा मैडम कहतु कि ये कंपानी रही ये कंपानीटी आप देखुं ये कंपानी विरोध में कार्यानुषानी दरकार कि कहीं भाई जनक कहते कि स्वास्थ्य अवस्था जी खराब थी आउ टे खराब हो गला या विरुद्ध में कार्यानुषान पुलिस नवा आवश्यक निहांतार पाइल्स मेडिसिन खाऊली 19,000 टकर मेडिसिन खाई से मत ग्यारंटी देते तीन मस भर 70% पूरा क्लीयर हो नहले 6 मसे पूरा फुल ग्यारंटी 100% पूरा आम पूरा सफा करदेबू से विश्वास रखिक मुझे खाइली आम कही सी कह अच्छा साइंटिस्ट सब दिल्ली में अच्छा आम सारे अच्छा जहाँ कि नेटवर्क कंपनी भाया लगुच नेटवर्क चेन सिस्टम आज्ञा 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 चेन सिस्टम उपरस्थ जिते सारे से जो सार सार मान नंबर सब देश्चिंत भाव धर जाऊ ये जो कंपनी नकली औषध माने या परे आपणकर पार्श्व प्रतिक्रिया कौन है साइड इफेक्ट कौन है मैडम गोड़ हाथ पूरा झिमझिम हो जाए दुर्बल लगे मुझे कहे कहे मोर एमती हो से कहे हाँ एमती हम किसी असुविधा ना तुम्हें खाई चल मेडिसिन के जान लें मैडम जो आप मैंने जान लें कि यार साइड आठ दिन पर 15 दिन खाई खाई तीन मस खाई पूरा कम्प्लीट दृढ़ कार्यानुषान निजाऊँ गाँ का जिते जन अच्छे समस्त को आरेस्ट कर देखापी चाहूँ कि ये जो मेडिसिन रही केवल गोटे घर कथा नुहे दुई चारिजण घर को से जाइए अभियुक्त जिते बी मीठा मीठा कथा कही मनरे विश्वास सृष्टि कर आपणकर जो दुरारोग्य रही सबकि भल होगी मैंने अजित कांडी जिते गिरफ हो सारी यह दाबी करुछंती कि संपृक्त जो मेडिसिन कंपनी रही जो मेडिसिन को सेमाने व्यवहार करिछंती व्यवहार करिबा परे सेमानकर रोग आहुरी बढ़ी ता विरुद्ध रे मध्य कार्यानुष्ठान पुलिस को नवा आवश्यक एवं जो संपृक्त व्यक्ति अजित कांडी ता सहित आउ किए संपृक्त रही वर्तमान तदंत जत आग को नहीं कमिश्नरेट पुलिस से आउ गोटे भी दिग सामना को आसुची कि एते परिमाण नकली औषध गोटे लोक केमिति जनक घरे आनी दे पारुछि एवं हजार हजार टंका टंका दी टंका नुहे हजार हजार टंकार चून लगौछि एवं लोकंक जीवन को सीधा सड़क भाव में मृत्युमुख को ठेली दौछे। भुवनेश्वर देवीप्रसाद साहू रिपोर्ट धरित्री लाइव।